ପିଲାମାନେ ଆଜି ଗୋଟେ ବଢ଼ିଆ ଗପ ଶୁଣିବା। ତମେମାନେ ମନ ଦେଇ ଶୁଣ। ଗପଟିର ନାଁ ହେଉଛି କଲୁରୀ ବେଣ୍ଟ କଥା। ଗୋଟିଏ ରାଇଜରେ ବୁଢ଼ୀଟିଏ ଥିଲା, ଗାଁ ମୁଣ୍ଡରେ ତା ଘର। ରଞ୍ଜାପତି କଲରା ଗଛଟିଏ ଲଗେଇଥାଏ, କୁଢ଼ କୁଢ଼ କଲରା ଫଳେ। ସେଥିରୁ ଗୋଟିଏ କଲରା ମଞ୍ଜିର ରଙ୍ଗ ଥାଏ ହଳଦିଆ, ଟହ ଟହ ପାଚିଲା। ତାକୁ କୁଆଟିଏ ଦେଖି ହନ୍ତସନ୍ତ ହେଲା। ବୁଢ଼ୀ କୁଆକୁ କହିଲା, କିରେ କ'ଣ ପାଇଁ ଏମିତି ହେଉଛୁ? କୁଆ କହିଲା, ମାଉସୀ, ଏ କଲରାଟି ଠେଇ ମୋର ବଡ଼ ଲୋଭ ବଳିଛି, ମୋତେ ଖାଇବାକୁ ଛାଡ଼ିଦେ। ବୁଢ଼ୀ କହିଲା, ହଉ ରେ ବାବୁ, ତୁ ଯାକି ଏ ଆଗରେ ଯେଉଁ ନଡ଼ିଆ କୂଅ ଅଛି ତା ପାଣିରେ ଥଣ୍ଟ ଧୋଇକରି ଆ ଖାଇବୁ। କୁଆର ତ ଲୋଭ ବଢ଼ିଛି, ଧାଇଁଲା ଯାଇ କୂଅକୁ କହିଲା, ରେ କୂଅ ଦେ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ରେ କୂଅ ଦେ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କୂଅ କହିଲା, ଯା ତୁ କୁମ୍ଭାରଠୁ କଳସଟିଏ ଆଣେ, ତାପରେ ଯାଇ ପାଣି ଦେବି। କୁଆ ଧାଇଁଲା କୁମ୍ଭାର ଘରକୁ, ତାକୁ କହିଲା, ରେ କୁମ୍ଭାର କଳସ ଗୋଟି କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଏକଥା ଶୁଣି କୁମ୍ଭାର ମନେ ମନେ କହିଲା, ସକାଳୁ ସକାଳୁ ବଇ ନିଏନି, ଇଏ ଆସିଲା ମୋଫତରେ କଳସ ନେବା ପାଇଁ। କୁମ୍ଭାର ତା ଶୁଣି କହିଲା, ବାବୁ ତୁ ଯା ହିଡ଼ରୁ ମାଟି ଆଣିଦେ, ମୁଁ କଳସଟିଏ ଗଢ଼ି କରି ତତେ ଦେବି। କୁଆ ଧାଇଁଲା ହିଡ଼କୁ ମାଟି ମାଗିଲା, କହିଲା, ରେ ହିଡ଼ ଦେ ମାଟି ଗଢ଼ କୁମ୍ଭାର କଳସ ଗୋଟି କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ହୁଡ଼ା କହିଲା, ଆରେ କେମିତି ଦେବି, ମିରିଗ ସିଂହ ଯାଦୁ ଆଣିବୁ, ସେଥିରେ ଖୋଳି କରି ଦେବି। କୁଆ ମିରିଗ ପାଖକୁ ଧାଇଁଲା, ତାକୁ କହିଲା, ରେ ମିରିଗ ଦେ ସିଂହ ଖୋଳେ ମାଟି, ଗଢ଼ କୁମ୍ଭାର କଳସ ଗୋଟି କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ମିରିଗ କହିଲା, କାଳି ଗାଈଠୁ ଦୁଧ ଆଣେ, ମୁଁ ପିଇଲେ ସିନା ସିଂହ ଧରିବି। ତହୁ କୁଆ ଯାଇ କାଳି ଗାଈ ପାଖରେ ପହଞ୍ଚିଲା, ତାକୁ କହିଲା, ରେ କାଳି ଗାଈ ଦେ ଦୁଧ, ପିଉ ମିରିଗ ଦଉ ସିଂହ ଖୋଳେ ମାଟି, ଗଡ଼ୁ କୁମ୍ଭାର କଳସ ଗୋଟି କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଳି ଗାଈ କହିଲା, ବିଲରୁ ଘାସ ଆଣିଦେଲେ ସିନା ତା ଖାଇ ତତେ ଦୁଧ ଦେବି। ତହୁ କୁଆ ବିଲରେ ଯାଇ ପହଞ୍ଚିଲା, ବିଲକୁ କହିଲା, ରେ ବିଲ ଦେ ଘାସ, ଖାଉ କାଳି ଗାଈ ଦଉ ଦୁଧ, ପିଉ ମିରିଗ ଦଉ ସିଂହ ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ବିଲ କହିଲା, ଆରେ କୁଆ ଦାଟିଏ ଯା କମାରଠୁ ଆଣେ, ଘାସ କାଟି କରି ନେବୁ। ତହୁ କୁଆ କମାର ପାଖରେ ପହଞ୍ଚିଲା, କମାରକୁ କହିଲା, ରେ କମାର ଦେ ଦା କାଟେ ଘାସ, ଖାଉ କାଳି ଗାଈ ଦଉ ଦୁଧ, ପିଉ ମିରିଗ ଦଉ ସିଂହ ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କମାର ଶାଳ କରିଥିଲା, ଯନ୍ତରେ ଲୁହା ତାଉ ତାଉ, କୁଆ କଥା ଶୁଣିଲା, ଖଣ୍ଡେ ଦାଗଢ଼ି ପଜେଇ ପକେଇ ଦେଲା, ରଙ୍ଗ ଟହ ଟହ ହେଇ ଦାଟା ନିଆଁରେ ପାଚିଛି। କୁଆ ଅତଛାରେ ଥଣ୍ଟରେ ତାକୁ ଧରି ପକାନ୍ତେ ସେଇଠି ପୋଡ଼ି ମରିଗଲା, ଆଉ କଲୁରୀ ବେଣ୍ଟ ଖାଇ ନ ପାରିଲା।